ବର୍ତ୍ତମାନ ଆଜି ବାଇରେ ତ ବର୍ଷା ହଉଛି ଆଉ ଆଜି ମାନେ ଖାଇବା ପାଇଁ ମାନେ ଆଜି ମନଟା ହେଇଛି ଆଉ ଯେହେତୁ ବନ୍ଧାକୋବି ଆଜି ଆସୁଛି ବନ୍ଧାକୋବି ପକୋଡା ଆଜି କୋଉ ଭଳି ଆମର ହବ ମୁଁ ଆପଣ ମାନଙ୍କୁ ଆଜି ଦେଖେଇବି ତ ଚାଲନ୍ତୁ ବର୍ତ୍ତମାନ ବୋଉ କୋଉ ଭଳିଆ ବନ୍ଧାକୋବି କି ଭାଙ୍ଗୁଛି ତାର ଉପର ପତ୍ର ଗୁଡା ତ ଦେଖନ୍ତୁ ତା ମୁଣ୍ଡି ଟା କଟା ହେଲା ପନିକିର ତ ପତ୍ର ଟା ଉପର ପତ୍ର ଟା ସବୁ ତାକୁ କହି କଣ କରୁଥିଲା ଯେହେତୁ ପଇସା ଦେଇକି କିଣା ହେଇକି ଆସିଛି ମାନେ ଉପର ଯୋଉ ପତ୍ର ଗୁଡା ସବୁ ରହିଛି ଏଇଗୁଡା ସବୁ ତାକୁ ସବୁ ମାନେ ଖଡରା ଯାଇକି ଶାଗ କଲା ଭଳିଆ ଖିଆଯିବ ଆଉ ଯୋଉ ବାକି ଯୋଉ ଭିତର ଯୋଉ ରହିଛି ଯେ ଆମର କଟା ଯାଇଛି ତ ସେଇଗୁଡା ଆମର ବର୍ତ୍ତମାନ ଆମର ଯୋଉ ବେସନ ପକୋଡା କରାଯିବ ତ ବର୍ଷା ଦିନିଆ ପକୋଡା ମାନେ ର ମଜା ଆଜି ନବା ଆଉ ତ ଚାଲନ୍ତୁ ବର୍ତ୍ତମାନ କୋଉ ଭଳି ପକୋଡା ହଉଛି ତ ଆପଣ ମାନଙ୍କୁ ମୁଁ ତ ସବୁ କିଛି ଦେଖେଇବି ଭିଡିଓରେ ତ ପ୍ରଥମେ ଗୋଟେ ଗୋଟେ ସବସ୍କ୍ରାଇବ କରିକି ମାନେ ରଖିବେ ତ ଭିଡିଓରେ କିଛି ତ୍ରୁଟି ଥିଲେ ବି କ୍ଷମା କରିଦେବେ ତ ଚାଲନ୍ତୁ ବର୍ତ୍ତମାନ ଆମର ବନ୍ଧାକୋବି କଟା ଯାଉଛି ତ ବୋଉ ବନ୍ଧାକୋବି କାଟିବ ମୁଁ ଆପଣ ମାନଙ୍କୁ ଦେଖେଇବି ତ କୋଉ ଭଳି ଷ୍ଟାଇଲ ରେ ମାନେ କୋଉ ଭଳି ଡିଜାଇନ ରେ ବନ୍ଧାକୋବି ଟିକେ କଟା ଯାଉଛି ତ ମୁଁ ଆପଣ ମାନଙ୍କୁ ଦେଖେଇବି ଚାଲନ୍ତୁ କାଲି ଥିଲା ତ ମାନେ ଶ୍ରାବଣ ମାସର ସୋମବାର ମାନେ ଉପବାସ ଥିଲା ତ ଯେହେତୁ କାଲି କିଛି ଖିଆ ଯାଇନାହିଁ ଆଜି ତେଣୁକରି ଆଜି ମନ ହେଇଛି ମାନେ ବନ୍ଧାକୋବି ଗୋଟେ ପକୋଡା କରିକି ଖାଇବା ପାଇଁ ତ ଶ୍ରାବଣ ମାସ ତ ପିଆଜ ରସୁଣ ବିନା ପିଆଜ ରସୁଣ ତ ଖିଆ ହଉଛି ପିଆଜ ର ପକୁଡି ମାନେ ପିଆଜର ଯୋଉ ପକୋଡା ବନାଯାଏ ପିଆଜ ବରା ସେଟା ତ ହେଇପାରିବନି କେବଳ ବନ୍ଧାକୋବିରେ ଆମର ପକୋଡି ତିଆରି ହବ ଆଜି ତ ଆପଣ ମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ ଅଛନ୍ତି ଭିଡିଓକୁ ଜମା ବି ସ୍କିପ୍ କରିବେ ନାହିଁ ସ୍କିପ୍ କଲେ ଆପଣ ମାନେ କିଛି ଜାଣିପାରିବେନି ବ୍ଲଗରେ ଚାଲନ୍ତୁ ତ ଫ୍ରେଣ୍ଡସ୍ ଦେଖନ୍ତୁ କୋଉ ଭଳି ଡିଜାଇନ ରେ ଆମର ବନ୍ଧାକୋବି ମାନେ କଟା ଯାଉଛି ପନିକିରେ ତ ଆପଣ ମାନେ ଦେଖନ୍ତୁ ସରୁ ସରୁ ନା ମୋଟା ହେଲା ଯାହା ହେଲେ ବେସନରେ ଗୁଳା ହବ ଆଉ ବେଲର କଣ ଧୁଆଯିବ ନା ଧୁଆ ସରିଛି ରଖାଯିବ ଯେହେତୁ ଆଜି ମାନେ ହଠାତ୍ କି ମାନେ ମନ ହେଇଛି ଖାଇବା ପାଇଁ ତ ଦିନରୁ ମାନେ ସେ ଆଲୋଚନା ହେଇଥିଲେ ଟିକେ ଭୃଷୁଙ୍ଗା ପତ୍ର ଯୋଉ ଆମର ପଡେ ସେ ଗଛରୁ ପଳେଇ ଆସିଥାନ୍ତା ଆମର ପକେଇବା ପାଇଁ ତ ସେଇଭଳି ଏମିତି କରିକିରି ଖାଇଦବା ଆଉ ଯାହା ଦିଟା ହବ କେବଳ କଞ୍ଚା ଲଙ୍କା ହିଁ ପଡିବ କଞ୍ଚା ଲଙ୍କା ଟା ପଡିଲେ ବହୁତ ଟେଷ୍ଟ ମଧ୍ୟ ଆସିବ କଞ୍ଚା ଲଙ୍କା ଜିରା ଗୁଣ୍ଡ କିଛି ଗୋଟା ଜିରା ବି ପକେଇଦବୁ ଗୋଟା ଜିରା କିଛି ପକେଇଦେନେ ତେଲରେ ଛାଣିଥିଲେ ଭଲ କଡକଡିଆ ନାଗିବ ଭଲ ଲାଗିବ ଦିଟା କୋଉଭଳି ଡିଜାଇନରେ ଆମର ମାନେ ବନ୍ଧାକୋବି ଟା କଟା ଯାଉଛି ତ ଆପଣ କୋଉ ଭଳି କାଟୁଛନ୍ତି କମେଣ୍ଟ ଲେଖିବେ ମାନେ କମ ସମୟ ଭିତରେ ଶୀଘ୍ର କଟାଯିବ ଯେମିତି ଫାଇନାଲି ଆମର ବନ୍ଧାକୋବି ଆମର କଟା ବର୍ତ୍ତମାନ ସରିଗଲାଣି ଆଉ କିଛି ମାନେ ଯୋଉ ଆମର ବନ୍ଧାକୋବି ଟା ଆମର ଯୋଉ ମାନେ ବଡ ସାଇଜ ର ରହିଯାଇଛି ତାକୁ ଆଉ କିଛି ତାକୁ ମାନେ ଛୋଟ ଛୋଟ ଯେମିତି ହବ ସେଇଭଳିଆ କଟା ଯାଉଛି ଆଉ ତାପରେ ବେସନ ଫେସନ ଗୋଳେଇଦବା ଗୋଳେଇ ଦେଇକି ଆମର ପକୋଡା ଦିଟା କରିକି ଖାଇ ନବା ଚାଲନ୍ତୁ
तो फाइनाली देखंतु हमर माने कंचा लंका आसीगला तो कंचा लंका पड़िबो तापरे बेसन एठी रहिछि बेसन पड़िबो तो सब गोळे सारला परे तापरे छंका छंकी प्रस्तुति कार्यक्रम आरंभ करबा चलंतु से ता हाथ दे काट दे तो मिशे दे तो फाइनल कंचा लंका जो खाइबार जो मजा तो आपण माने तो नियाते जानिथिबे कंचा लंका पड़िले माने पकोड़ाटा बहुत सुंदर लगे माने टिके पाटी पुडुथिबो आ शीघ्र शीघ्र भी खाइ परिबे आ सेहि पे मु कहली आ तारी को भाई गुट्टा जीरा पके पिचो पिचो माता तो वर्तमान प्रस्तुत चल जा पकोड़ा भाई वर्तमान हमर गोळा चली छि देखंतु आम रोषेई घर को पड़े आसिले गैस लगा सारे तावा बसी सारे प्रथम आम कौन करवा रुटी जो रखा जाइए रुटी टाक बन नवा तो रुटी बन सारा आम पकोड़ा प्रस्तुति तो हो सारा आमर मानने जोगाड़ जंत्र हो सारा तो खाली आम छांकी नवा चलतु बर्तमान आम प्रथम रुटी करनवा तो चल तो फ्रेंड्स फाइनाली बर्तमान आमर रुटीटा बन नवा तावा गरम हो सारा मुझे देखुनी केवल रुटीटा है कि नहीं तो फाइनाली तावा गरम हो सारा रुटीटा पकई नवा चलतु तो बनईदवा फटाफट बन सारापर मुझे देखेबी माने बंधाकोबी पकोड़ाटा तो फाइनाली आमर बर्तमान रेडी हो सारी आठी रही आमर गोला जाइए बेसन आउ बंधाकोबी पकोड़ा हवापाई माने रखा जाइए आठी रही पानी तो चलतु बर्तमान आम कढ़ा तो बसी सारा गैस भी लगा सारा तो बर्तमान मुझे खुशुणी काढ़ी तो गरम हो सारा तेल पकई नवा तो चलतु केतटा माने हम आम पकोड़ा तो बन नवा चलतु तो फाइनाली आम कड़ा गरम हो सारी तो बर्तमान आम तेल पकई नवा तो चलतु तेल आसी जाइए तेल पकई नवा तेल टिके गरम हो सारा तापर आम जो बनई रखी कड़ा पकईदबा माने मुझे बेकर पकई माने गामुछा तो बर्तमान बारंबार हाथ जो धोची तो हाथ पोछापी एवं रखी था गामुछा तो मुझे बेकर पकईदेली बर्तमान तेल टिके गरम हो जाऊ नहीं बर्तमान तो ढला गला तेल हो सारा मुझे सब पकई नेबी तो रखापी गोटे जगह नहीं आसबि चलते तो फाइनाली आसीगला आमर थाली तो चलतु तो चलतु तेल गरम है आ टिके गरम हम तो गरम हो सारा पकई नवा मु गैस माने बढ़ी नहीं मु तेल एते कहीं माने एते कहीं माने लेट रे गरम हो जाए तो देखला लोग गैस स्लिम कर देची गैस टा मु बढ़े नहीं ता जो अच्छी एठी माने स्लिम आउ करिया पई तो बढ़े नहीं हैं तू खाई देलुनी वो लूण होइछि ना तो फाइनाली आमर माने ऑलरेडी तेल गरम हो सारे तो प्रथम आम टिके पकईकी देखी नवा तो तेल केते बाट माने गरम है सारा तो चलते नवा
ବେଶୀ ବଡ ନୁହେଁ, ଛୋଟ ଛୋଟ ବରା କରିଦେବି ଆଉ। ବରା ମାନେ ଏଟା କଣ କୁହନ୍ତି ପକୋଡା। ଆଉ ଗୋଟେ ଅଛି କର୍ଣ୍ଣଫ୍ଲାୱାର ପକେଇକି ପକୋଡା କରନ୍ତି। ତ ଆମେ ବେସନ ପକେଇଦବା। କର୍ଣ୍ଣଫ୍ଲାୱାର ଆଉ କଣ ମଇଦା ପକେଇକି ବେସନ ମାନେ ପକୋଡା ଭଳି କରନ୍ତି, ସେଟା ବି ଖାଇବା ପାଇଁ ସୁନ୍ଦର ଲାଗେ। ବେସନରେ ବି ଆହୁରି ସୁନ୍ଦର ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଚଟାପଟ ପକେଇଦେଲେ ତେଲର ପୋଡା ଟା ପକେଇଲେ ପୁରା ତେଲ ତ ଟାଣିବ, ଟିକେ ନରମି ଦବ ଆଉ। ସାଙ୍ଗେ ସାଙ୍ଗେ ହଁ ପରା। ମାନେ ଖୁଶୁଣୀରେ ବହୁତ ସୁନ୍ଦର ଭାବରେ ମାନେ ନଉଟି ହଉଛି। ତ ଯେହେତୁ ଖୁଶୁଣୀରେ ମୁଁ ନଉଟି ଦେଉଛି। ତ ମୁଁ ଆପଣ ମାନଙ୍କୁ ବହୁତ ପାଖରେ ଦେଖେଇ ଦଉଛି କୋଉ ଭଳି ଖୁସୁଣୀରେ ନଉଟାନ୍ତି। ତ ତାହା ଫ୍ରେଣ୍ଡସ୍ ଦେଖନ୍ତୁ କୋଉ ଭଳି ଭାବରେ ଖୁସୁଣୀରେ ମାନେ ଏତେ ସୁନ୍ଦର ଭାବେ ମାନେ ଗୋଟେ ସାଇଡରେ ତ ନଉଟ ଦେଇଛି, ଆଉ ଗୋଟେ ସାଇଡରେ ମାନେ କୋଉ ଭଳିଆ ନଉଟା ହଉଛି ଦେଖନ୍ତୁ ଦେଖନ୍ତୁ। ମାନେ କେତେ ସୁନ୍ଦର ଭାବରେ ହଉଛି ଯେ ଏମିତିଆ ଯୋଉ ଭାଙ୍ଗିରା ଯୋଉ ଛଙ୍କା ସେଥିରେ ବି ଫେଲ ମାରିଯିବ ଖୁସୁଣୀ ଯୋଉ ଯେତେ ସ୍ପିଡି ହଉଛି ଆମର ମାନେ ନଉଟି ହଉଛି। ଏଇ ଦିଟା ମଝିରେ ହେଇନାହିଁ, ତେଣୁକରି ଟିକେ ହେଇ ସାରିଲା ପରେ ତାକୁ ଖୁସୁଣୀର ନଉଟା ଦାବନି। ତ ଫାଇନାଲି ଆମର ହେଇ ସାରିଲାଣି। ତାକୁ ଆମେ ପୁଣି ଖୁସୁଣୀର କାଢି ଆଣିବା। କୋଉଭଳି ମାନେ ଖୁସୁଣୀର କାଢିବା ଡିଜାଇନରେ ତ ଆପଣ ମାନେ ଦେଖନ୍ତୁ। ଛଙ୍କା ତ ନୁହେଁ ଖୁସୁଣୀରେ ବାହାରିବ। ତେଲ ଠୋପେ ବି ରହିବନି, ଖୁସୁଣୀଟା ଏମିତି ଯେ କାଇଦା କରିକି ବାହାରିବ ତେଲ ଠୋପେ ବି ରହିବ ନାହିଁ। ବୋଉ ଖାଇବା ସୋଡା ପକେଇଥିଲାନି, ମାନେ ଖାଇବା ସୋଡା ତ ବୋଉ ଆସି ପଛରେ ଖାଇବା ସୋଡା ଟିକେ ପକେଇଦେଲା, ଦେଖିବା ତାପରେ କେମିତି କଣ ହବ। ମାତ୍ର ଗୋଟେ ଥର ହବ, ତ ଗୋଟେ ଥର ହେଇ ସାରିଲା ପରେ ତ ଆପଣ ମାନଙ୍କୁ ଦେଖେଇବି କୋଉ ଭଳିଆ ହଉଛି ଆଉ। ଦେଖନ୍ତୁ ବର୍ତ୍ତମାନ ଆମର ଯୋଉ ହେଇଥିଲା ବରା, ଆପଣ ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଦୋକାନରେ ବି ଫେଲ ମାରିଯିବ। ତ ବରା ଯୋଉ ଭଳି ହେଇଛି, ତ ବର୍ତ୍ତମାନ ଏଠି ଆମର ପଡିଛି। ତ ତେଲର ବର୍ତ୍ତମାନ ସେ ହଉଛି, ଆଉ ଏତିକି ରହିଛି ହବା ପାଇଁ। ତ ଚାଲନ୍ତୁ ତ ମୁଁ ଆପଣ ମାନଙ୍କୁ ଦେଖେଇବି ଖୁସୁଣୀର କୋଉ ଭଳି ନଉଟା ଯାଉଛି, ତ ଚାଲନ୍ତୁ। ଗୋଟେ ସାଇଟ ବର୍ତ୍ତମାନ ତ ହେଇ ସାରିଲାଣି, ତ ଆପଣ ମାନଙ୍କୁ ମୁଁ ଦେଖଉଛି ମାନେ କୋଉ ଭଳି ନଉଟା ଯାଉଛି। ଖୁସୁଣୀ ଦେଖନ୍ତୁ, ଖୁସୁଣୀରେ କୋଉ ଭଳି ମୁଁ ନଉଟୁଛି। ତ ଗୋଟେ ସାଇଡ ହେଇଗଲା, ମୁଁ ଆଉ ଗୋଟେ ସାଇଡ ନଉଟେଇ ଦଉଛି। ତ ଚାଲନ୍ତୁ ବର୍ତ୍ତମାନ ଆମର ତ ପ୍ରସ୍ତୁତି ହେଇ ସାରିଲାଣି, ତାପରେ ଖାଇ ନେବା।
ମୁଁ ଆଜି ଖୁସୁଣିର ନୋଟ ଦଉଛି ତ ସେଥିପାଇଁ ମୁଁ ସାଙ୍ଗମାନଙ୍କୁ କହୁଛି ଆଉ ହେଇ ସାରିଲାଣି। ସଞ୍ଜବେଳେ ନାସ୍ତା ମାନେ ଟିଫିନ ଯୋଉ ହୁଏ ସେଇଟା ଆମର ହଉଛି। ତ ଆପଣ ମାନେ କେତେ ଏକ୍ସାଇଟେଡ ଅଛନ୍ତି ଆମ ବରା ଦେଖିବା ପାଇଁ ତ କମେଣ୍ଟରେ ଲେଖନ୍ତୁ। ତ ମୁଁ ନୂଆ ନୂଆ ଭିଡିଓ ଆଗକୁ ମଧ୍ୟ ନେଇ ଆସିବି। ଭଲ ମିଠା କମେଣ୍ଟ ଦେବେ। ତ ସୁନ୍ଦର ଭାବରେ ଦେଖନ୍ତୁ ଖୁସୁଣୀରେ ପଳେଇ ଆସିଛି ମତେ ଖୁସୁଣୀରେ ମାନେ ଛଙ୍କା ଛଙ୍କି କଲେ ମାନେ ଖୁସୁଣୀରେ ମତେ ନୋଉଟିବା ପାଇଁ ସୁନ୍ଦର ଲାଗେ କାହିଁକିନା ମୋର ଅଭ୍ୟାସ ଅଛି ଖୁସୁଣୀରେ। ତ ସେ ମାନେ ଘାଙ୍ଗିରାରୁ ମାନେ ମତେ ମୋର ଟିକେ ଟାଇମ ନିଏ। ଶୁଣିଲେ ମାନେ ସ୍ପିଡ ଏତେ ସ୍ପିଡ ଯେ ହବ ଯେ ଆପଣ ମାନେ ଦେଖୁଥିବେ ଖାଲି। ଗୋଟେ ଝିଟି ପିଟି ଆମ ଘର ମାନେ ଭର୍ତ୍ତି। ତ ଆପଣଙ୍କ ଘରେ ଯଦି ଝିଟି ପିଟି ନାହିଁ ଆମ ଘରେ ଆସିକି ନେଇଯାଆନ୍ତୁ। ତ ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣ ମାନଙ୍କୁ ଝିଟି ପିଟି କୋଉ ଭଳି ଭାବରେ ଝିଟି ପିଟି କୁଆଡେ ପଳେଇଲା। ଆପଣଙ୍କୁ ଦେଖେଇବି କଣ କହିବି ଯେ ଯୋଉ ଝିଟି ପିଟି ମାନେ ବ୍ୟାକ୍ କ୍ୟାମେରା ଦେଖେଇବା ପାଇଁ ଝିଟି ପିଟି ଶୁଣି ପାରିଲା ବୋଧେ ସେ ତାର କୋଉଠି ପଳେଇଲା ସାଙ୍ଗେ ସାଙ୍ଗେ ମାନେ ଆପଣ ଆଡିକି ଅନେଇଛି ତ ସିଆଡିକି ମାନେ ଅନେଇଲା ବେଳକୁ ପଳେଇଲାଣି କୁଆଡେ ସେ ଶୁଣି ପାରିଲା ବୋଧେ ଆଉ। ତ ଚାଲନ୍ତୁ ହେଇସାରିଲାଣି ଆଉ ଗୋଟେ ଭାଡି ନଉଟେଇ ଦବା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ ଆମର ବରା ହେଇଗଲା। ଆମର ଫାଇନାଲି ବରା ପ୍ରସ୍ତୁତି ସରିଗଲା ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖଉଛି ବରା କୋଉ ଭଳି ଭାବରେ ଆମର ବରା ପ୍ରସ୍ତୁତି ହେଇସାରିଛି ତ ଚାଲନ୍ତୁ ବର୍ତ୍ତମାନ ଖାଇ ନବା। ତ ଫ୍ରେଣ୍ଡସ୍ ଭିଡିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର ମଧ୍ୟ କରିବେ। ଆଉ ଭିଡିଓରେ କିଛି ତ୍ରୁଟି ଥିଲେ କ୍ଷମା କରିଦେବେ ତ ଚାଲନ୍ତୁ ଆଉ ମୁଁ ଆପଣ ମାନଙ୍କୁ ତ ବରା ଦେଖେଇଲି ତ ଖାଇ ନବା ଚାଲନ୍ତୁ ଆଉ।